ଭାରତ ଇତିହାସରେ ଏକ ବିରାଟ ଟ୍ରେନ୍ ଦୁର୍ଘଟଣା। 2023 ମସିହା ଜୁନ୍ ମାସ 2 ତାରିଖ ବାଲେଶ୍ୱର ଜିଲ୍ଲାର ବାହାନଗା ବଜାର ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ ଉପରକୁ କରମଣ୍ଡଳ ଏକ୍ସପ୍ରେସ୍ ଚଢ଼ି ଯାଇଥିଲା। ସନ୍ଧ୍ୟା ପ୍ରାୟ 7ଟା ସମୟରେ ଲୌହ ଦାନବର ରୂପ ନେଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏକ ବିକରାଳ ଶବ୍ଦ ପରେ ସତେ ଯେମିତି ସବୁଆଡ଼େ ଶାନ୍ତ ହୋଇଗଲା। କିଛି ସମୟ ପରେ ଶୁଭାଗଲା ଲୋକମାନଙ୍କର କରୁଣ ଚିତ୍କାର। ଏହି ଘଟଣା କାହିଁକି ଓ କିପରି ଘଟିବା ଜାଣିବା ପୂର୍ବରୁ କିଛି ସ୍ଥାନୀୟ ଲୋକ ଦେବଦୂତ ସାଜିଥିଲେ। ଛିନଛତର ହୋଇଥିବା ଏବଂ କ୍ଷତି ପହଞ୍ଚିଥିବା ବଗି ଉପରକୁ ଚଢ଼ି ଆରମ୍ଭ କରିଥିଲେ ରେସ୍କ୍ୟୁ ଅପରେସନ୍। ଡିଜାଷ୍ଟର ଟିମ୍ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକ 50ରୁ 60% ଉଦ୍ଧାର କାର୍ଯ୍ୟ କରିସାରିଥିଲେ। ଧନ୍ୟବାଦ ଫାଷ୍ଟ ରେସ୍ପଣ୍ଡର ଲୋକାଲ ଲୋକମାନେ, ଯିଏକି ନିଜ ଜୀବନକୁ ବାଜି ଲଗାଇ ବହୁ ଜୀବନ ବଞ୍ଚାଇଥିଲେ। ପରେ ପରେ କ୍ରମାଗତ ଭାବରେ ବିପଦର ବନ୍ଧୁ ବା disaster rapid action force, fire, ODRAF, NDRF ଏବଂ ଲୋକାଲ ସଂସ୍ଥାସେବୀ ସଂଗଠନ ସେହି ଜାଗାକୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ପହଞ୍ଚିଥିଲେ। ଆମ ଟିମ୍ ମଧ୍ୟ କେତେ ଭାଗ୍ୟବାନ ଥିଲା, ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ଏହି ସ୍ଥାନରେ ପହଞ୍ଚିଥିଲା। ଆଗରୁ ଆମେ ତିତଲି, ଫନି, ଅମ୍ଫାନ, ହୁଡ଼ୁହୁଡ଼ୁ ଏପରି ବହୁତ ବନ୍ୟା ବାତ୍ୟା ରେସ୍କ୍ୟୁ ଅପରେସନ୍ କରିଥିଲୁ, କିନ୍ତୁ ଏହା ଥିଲା ଏକ ବିରାଟ ଧରଣର ଦୁର୍ଘଟଣା। ଏତେ ମାତ୍ରାରେ ମୃତକକୁ ଦେଖି ଆମେ ମଧ୍ୟ ସ୍ତବ୍ଧ ହୋଇଗଲୁ। ଏହା କେତେ ବଡ଼ ବିରାଟ ଦୁର୍ଘଟଣା ଥିଲା! ଲୋକାଲ ଲୋକ ଏବଂ ସ୍ୱେଚ୍ଛାସେବୀ ସଂଗଠନର ଭାଇମାନେ ମଧ୍ୟ ବହୁତ ସୁନ୍ଦର ଭାବରେ କାମ କରିଥିଲେ। ତେଣୁ ଆଉ ଥରେ ଧନ୍ୟବାଦ ଦେବି ସେହି ଲୋକମାନଙ୍କୁ, ଯିଏ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ ଭରପୁର ସାହାଯ୍ୟ କରିଥିଲେ। ଏହା ବିଶେଷ କ୍ଷେତ୍ରରେ ଦେଖିବା ପାଇଁ ମିଳେ ନାହିଁ, କିନ୍ତୁ ବାଲେଶ୍ୱର ଏବଂ ବାହାନଗା ବଜାରରେ ଲୋକମାନେ ବହୁତ ପ୍ରଚୁର ପରିମାଣରେ ସାହାଯ୍ୟ କରିଥିଲେ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ। ଦୁର୍ଘଟଣାରେ ସ୍ତବ୍ଧ କରିଦେଲା। ମା ଖୋଜୁଛି ପୁଅକୁ, ପୁଅର ଶବ ମିଳୁନାହିଁ। ସାଙ୍ଗ ଖୋଜୁଛି ସାଙ୍ଗକୁ, ପୁଅ ଖୋଜୁଛି ବାପାକୁ। ନୂତନ ବାହାଘର ସ୍ୱାମୀକୁ ମୋବାଇଲ ବାରମ୍ବାର କଲ୍ ଆସୁଥାଏ। ଟ୍ରେନ୍ ଉପରେ ଶବ ସେପରି ଭାବରେ ଝୁଲି ରହିଥାଏ। ଏପରି ଦୃଶ୍ୟ ଦେଖିଲେ ମନ ବିଚଳିତ ହୋଇଯାଏ। ବହୁତ ଭିଡ଼ିଓ ଥିଲେ ମଧ୍ୟ ପାଖରେ ୟୁଟ୍ୟୁବ୍ ପଲିସି ବା ଗାଇଡ଼ଲାଇନ୍ ବାହାରକୁ ଯାଇ ଆପଣମାନଙ୍କୁ ଆମେ ଭିଡ଼ିଓ ଦେଖାଇ ପାରିବୁନି। ଯେଉଁ ଭିଡ଼ିଓ ଦେଖିବା କଥା ଆମେ ଚେଷ୍ଟା କରିବୁ, ସେଇ ଭିଡ଼ିଓ ଦେଖିପାରିବୁ ଯାହାକି ଗାଇଡ଼ଲାଇନ୍ ବିରୋଧରେ ଯାଉନଥିବ। ବିଂଶ ଶତାବ୍ଦୀରେ ଭାରତର ଇତିହାସର ଏକ ବିରାଟ ଟ୍ରେନ୍ ଦୁର୍ଘଟଣା। ଭାଗ୍ୟବାନ ଆମ ଓଡ୍ରାଫ୍ ଟିମ୍, ଯିଏକି ଏଇ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲା। ଭଗବାନ ନ କରନ୍ତୁ ଏପରି ଦୁର୍ଘଟଣା ପୁନରାବୃତ୍ତି ହେଉ। ମନେ ପଡ଼ିଗଲା ସପ୍ତମ ଶ୍ରେଣୀରେ ପଢ଼ିଥିବା ଗଳ୍ପ ଲୌହ ଦାନବର ରକ୍ତଭୋଜି, ଯିଏକି ଏକ ଫାଙ୍କା ଇଞ୍ଜିନ୍, ଯିଏକି ଅନ୍ଧକାର ରାତିରେ ଲୋକମାନଙ୍କ ଉପରକୁ ଚଢ଼ି ଯାଇଥିଲା। ଏହି ମଧ୍ୟ ତାହାର ପୁନରାବୃତ୍ତି। ରେଲୱେ ଷ୍ଟାଫ୍ ତରଫରୁ ରେଲୱେ ଟ୍ରାକ୍କୁ ପୁନରୁଦ୍ଧାର କରିବା ପାଇଁ ବଡ଼ ବଡ଼ କ୍ରେନ୍ ଦ୍ୱାରା ଜୋରଦାର କାମ ଚାଲିଛି। ଦେଖନ୍ତୁ, ଏକ ବିରାଟ କ୍ରେନ୍, ଯାହାଦ୍ୱାରା ସମ୍ପୂର୍ଣ୍ଣ ବଗିକି ଆସାନ ରୂପରେ ଟେକି ଦିଆଯାଉଛି। ଉଦ୍ଧାର କାର୍ଯ୍ୟ କରିସାରିବା ପରେ କିଛି ସମୟ ବିଶ୍ରାମ। ଆମ ODRAF team, NDRF team, fire team ଏବଂ ଲୋକାଲ୍ ସଂସ୍ଥା ଟିମ୍ ସବୁ